ବୋଉ ମୋଢନି କାଇଁ ଏଇଠି ନେ ବୋଉ ମୋ ମୋବାଇଲ କାଇଁ ଏଇଠି ନିଏ ବୋଉ ମୋ ଖାଇବା ଆଣେ ଏଇ ନେ ଖା ବୋଉ ମୋ ଗାଡି ଚାବି କାଇଁ ମୋର ଅଫିସ ପାଇଁ ଲେଟ୍ ହଉଛି ଏଇ ନିଏ ବୋଉ କିଛି ପଇସା ମିଳି ଯାଆନ୍ତାନି ଥ୍ୟାଙ୍କ ୟୁ ବୋଉ ଲଭ୍ ୟୁ ବୋଉ ମୁଣ୍ଡଟା ବହୁତ ଜୋରେ ପିନ୍ଧୁଛି ଟିକେ ଚିପି ଦେଇନା ସବୁ କାମରେ ହିଁ ତତେ ଖାଲି ତ ବୋଉ ହିଁ ଦରକାର ବୋଉ ମୋର ଏଇଟା ଦରକାର ବୋଉ ମୋର ସେଇଟା ଦରକାର ବୋଉ ମତେ ଏଇଟା ଦିଏ ସେଇଟା ଦେ ମୁଁ ସିନା ଅଛି ବୋଲି ମତେ କହୁଛୁ ଶାଶୁ ଘରେ କାହାକୁ କହିବୁ ମୁଁ ତ ସେଠି ନଥିବି ସେତେବେଳେ କଥା ଦେଖା ହଉଛି ଏବେ ମୋ ମୁଣ୍ଡରେ ଟିକେ ଚିପି ଦେ ହଉ ଆ ବୋଉ ମୋ ପାଇଁ ଚାହା ଆଣିଲୁ ମୁଁ ତ ମୋ ଶାଶୁ ଘରେ ଅଛି ବୋଉ